ହ୍ୟାଲୋ ପିଲାମାନେ, ନମସ୍କାର। ଆଜି ଆପଣମାନଙ୍କୁ ମୋ ତରଫରୁ ଗୋଟେ ପ୍ରଶ୍ନଟି ଅଛି। ତୁମମାନେ ସକାଳୁ ଉଠୁ ଉଠୁ ତୁମ ମାମା, ବାବା, ଭାଇ, ଭଉଣୀମାନଙ୍କୁ କ'ଣ କୁହେ? ସୁପ୍ରଭାତ ଏବଂ ଗୁଡ୍ ମର୍ଣ୍ଣିଂ। ସେଇ ଗୁଡ୍ ମର୍ଣ୍ଣିଂ ନାମର ଆଜି ଆମେ ଇଂଲିଶ ପୋଏମ୍ଟି ପଢ଼ିବା। ସେଇ ଇଂଲିଶ ପୋଏମ୍ର ଗାୟକ ହେଉଛନ୍ତି ଫ୍ୟାନି ଆର୍ ବୁକେନନ୍। ଏହି କବିତାରେ ଫ୍ୟାନି ଆର୍ ବୁକେନନ୍ ଗୋଟେ ବାଲିକାଟି ସକାଳୁ ଉଠୁ ଉଠୁ କେଉଁମାନଙ୍କୁ ସୁପ୍ରଭାତ ଆଉ କେଉଁମାନଙ୍କୁ କେଉଁ କେଉଁ ପ୍ରଶ୍ନ ପଚାରୁଛନ୍ତି ଏସବୁ ପ୍ରସ୍ତୁତ କରୁଛନ୍ତି। ଚାଲି ସେ ପୋଏମ୍ଟାକୁ ଆମେ ପଢ଼ିବା, ବୁଝିବା ଆଉ ପ୍ରଶ୍ନ ଉତ୍ତର କରିବା। ଏହି ପୋଏମ୍ଟିର ନାଁ ହେଉଛି ଗୁଡ୍ ମର୍ଣ୍ଣିଂ। ପୋଏମ୍ଟାକୁ ଲେଖିଛନ୍ତି କିଏ? ଫ୍ୟାନି ଆର୍ ବୁକେନନ୍। ଫ୍ୟାନି ଆର୍ ବୁକେନନ୍। ଗୁଡ୍ ମର୍ଣ୍ଣିଂ ସ୍କାଏ। ସ୍କାଏ ମାନେ କ'ଣ? ଆକାଶ। ଗୁଡ୍ ମର୍ଣ୍ଣିଂ ମାନେ କ'ଣ? ସୁପ୍ରଭାତ। ଏହି କବିତାଟିରେ ବାଲିକାଟି ଆକାଶକୁ ସୁପ୍ରଭାତ କରୁଛି। ଗୁଡ୍ ମର୍ଣ୍ଣିଂ ସନ୍। ସନ୍ ମାନେ କ'ଣ? ସୂର୍ଯ୍ୟ। ସୂର୍ଯ୍ୟକୁ ବି ସୁପ୍ରଭାତ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ ଲିଟିଲ୍ ୱିଣ୍ଡସ୍ ଦାଟ୍ ରନ୍। ଲିଟିଲ୍ ୱିଣ୍ଡସ୍ ମାନେ କ'ଣ? ସକାଳୁ ସକାଳୁ ସେ ଯେଉଁ ଥଣ୍ଡା ପବନ ଆସେ ତାଙ୍କୁ ବି ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଗୁଡ୍ ମର୍ଣ୍ଣିଂ ବର୍ଡ଼ସ୍। ବର୍ଡ଼ସ୍ ମାନେ କ'ଣ? ପକ୍ଷୀ। ପକ୍ଷୀମାନଙ୍କୁ ବି ସୁପ୍ରଭାତ। ଗୁଡ୍ ମର୍ଣ୍ଣିଂ ଟ୍ରିସ୍। ଟ୍ରିସ୍ ମାନେ କ'ଣ? ଗଛ। ଗଛମାନଙ୍କୁ ବି ସୁପ୍ରଭାତ। ଆଣ୍ଡ କ୍ରିପିଂ ଗ୍ରାସ୍ ଆଣ୍ଡ ବ୍ରାଉନି ବିସ୍। ଆଣ୍ଡ କ୍ରିପିଂ ଗ୍ରାସ୍ ମାନେ କ'ଣ? ଘାସ। ବ୍ରାଉନି ବିସ୍। ବ୍ରାଉନି ମାନେ ଏ ଯେଉଁ ମାଟିଆ କଲର୍ରେ ରୁହନ୍ତି ନା, ବିସ୍ ମାନେ କ'ଣ? ମଧୁମକ୍ଷୀ। ମାଟିଆ କଲର୍ ମଧୁମକ୍ଷୀ ଆଉ ଘାସମାନଙ୍କୁ ବି ସୁପ୍ରଭାତ। ହାଉ ଡିଡ୍ ୟୁ ଫାଇଣ୍ଡ ଆଉଟ୍ ଇଟ୍ ୱାଜ୍ ଡେ? ସେଇ ବାଲିକାଟି ସମସ୍ତଙ୍କୁ ପଚାରୁଛି। ସମସ୍ତେ ମାନେ କିଏ? ଆକାଶ, ସୂର୍ଯ୍ୟ, ପବନ, ପକ୍ଷୀ, ଗଛ, ଘାସ ଆଉ ମଧୁମକ୍ଷୀ। ଏଇ ସମସ୍ତଙ୍କୁ ବାଲିକାଟି ପଚାରୁଛି, ତମେମାନେ କେମିତି ଜାଣିଲ କି ଏଇଟା ଦିନ ହେଇଗଲା ବୋଲି? ହୁ ଟୋଲ୍ଡ ୟୁ ନାଇଟ୍ ହ୍ୟାଡ୍ ଗନ୍ ଅୱେ? କିଏ ତମମାନଙ୍କୁ କହିଲା କି ରାତି ଚାଲିଗଲା? ଆଇ ଆମ୍ ୱାଇଡ୍ ଅୱେକ୍। ମୁଁ ନିଦ୍ରାରୁ ଜାଗ୍ରତ ଅଛି। ଆଇ ଆମ୍ ଅପ୍ ନାଉ ଟୁ। ଆଇ ୱିଲ୍ ଅପ୍ ନାଉ ଟୁ। ମୁଁ ଜାଗ୍ରତ ରହିବି। ଆଇ ୱିଲ୍ ବି ରାଇଟ୍ ଆଉଟ୍ ଟୁ ପ୍ଲେ ୱିଥ୍ ୟୁ। ଆଉ ଜଲ୍ଦି ତମମାନଙ୍କ ସହିତ ଖେଳିବାକୁ ବାହାରକୁ ଆସିବି। ଏହିସବୁ କହିକି ଆମର ଗାୟକ ଫ୍ୟାନି ଆର୍ ବୁକେନନ୍ କବିତାଟିକୁ ସମାପ୍ତ କରୁଛନ୍ତି। ଆଉ ଏଇ କବିତାଟିର ପ୍ରଶ୍ନ ଉତ୍ତର ଆମେ ଦେଖିବା। ହୁ ସେଜ୍ ଗୁଡ୍ ମର୍ଣ୍ଣିଂ ଇନ୍ ଦ ପୋଏମ୍? ଏଇ କବିତାଟିରେ ଗୁଡ୍ ମର୍ଣ୍ଣିଂ କିଏ କହୁଛି? ବାଲିକା। ବାଲିକା ମାନେ କ'ଣ? ଦ ଗର୍ଲ ଇନ୍ ଦ ପୋଏମ୍ ସେଜ୍ ଗୁଡ୍ ମର୍ଣ୍ଣିଂ। ହୁ ସେଜ୍ ଗୁଡ୍ ମର୍ଣ୍ଣିଂ ଇନ୍ ଦ ପୋଏମ୍? ଏହି କବିତାଟିରେ ଗୁଡ୍ ମର୍ଣ୍ଣିଂ କିଏ କହୁଛି? ଏହି କବିତାଟିରେ ସେଇ ବାଲିକାଟି ଗୁଡ୍ ମର୍ଣ୍ଣିଂ କହୁଛି। ବାଲିକା ମାନେ କ'ଣ? ଦ ଗର୍ଲ। ହୁମ୍ ଡଜ୍ ସି ସେ ଗୁଡ୍ ମର୍ଣ୍ଣିଂ ଟୁ ଇନ୍ ଦ ଫର୍ଷ୍ଟ ଷ୍ଟାନ୍ଜା? ଫର୍ଷ୍ଟ ଷ୍ଟାନ୍ଜା ମାନେ କ'ଣ? ସେଇ ଯେଉଁ ଫର୍ଷ୍ଟ ଭାଗ ଆମେ ଯେଉଁ ପଢ଼ିଲେନି, ସେଇ ଫର୍ଷ୍ଟ ଭାଗରେ ସେ କେଉଁମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି? ଗୁଡ୍ ମର୍ଣ୍ଣିଂ ମାନେ କ'ଣ? ସୁପ୍ରଭାତ। ଗୁଡ୍ ମର୍ଣ୍ଣିଂ ସ୍କାଏ। ଗୁଡ୍ ମର୍ଣ୍ଣିଂ ସନ୍। ଗୁଡ୍ ମର୍ଣ୍ଣିଂ ଲିଟିଲ୍ ୱିଣ୍ଡସ୍ ଦାଟ୍ ରନ୍। ଏମାନଙ୍କୁ ଫର୍ଷ୍ଟ ଭାଗରେ ସୁପ୍ରଭାତ ଜଣାଉଛନ୍ତି। କେଉଁମାନଙ୍କୁ? ଦେଖ, ସୂର୍ଯ୍ୟ, ଆକାଶ ଆଉ ପବନ। ସ୍କାଏ, ସନ୍ ଆଣ୍ଡ ଦ ଲିଟିଲ୍ ୱିଣ୍ଡସ୍। ପ୍ରଶ୍ନଟି କ'ଣ? ହୁମ୍ ଡଜ୍ ସି ସେ ଗୁଡ୍ ମର୍ଣ୍ଣିଂ ଇନ୍ ଦ ଫର୍ଷ୍ଟ ଷ୍ଟାନ୍ଜା? ସି ସେଜ୍ ଗୁଡ୍ ମର୍ଣ୍ଣିଂ ଟୁ ଦ ସ୍କାଏ, ଦ ସନ୍ ଆଣ୍ଡ ଦ ଲିଟିଲ୍ ୱିଣ୍ଡସ୍। ଆକାଶ, ସୂର୍ଯ୍ୟ ଆଉ ପବନ। ହୁମ୍ ଡଜ୍ ସି ସେ ଗୁଡ୍ ମର୍ଣ୍ଣିଂ ଟୁ ଇନ୍ ଦ ସେକେଣ୍ଡ ଷ୍ଟାନ୍ଜା? ସେକେଣ୍ଡ ଭାଗ, ଦୁଇ ନମ୍ବର ଭାଗରେ ସେଇ ବାଲିକାଟି କେଉଁମାନଙ୍କୁ ସୁପ୍ରଭାତ ଜଣାଉଛନ୍ତି? କେଉଁମାନଙ୍କୁ ଦେଖିବା? ଚାଲ, ପକ୍ଷୀ, ଗଛ, ଘାସ ଆଉ ମଧୁମକ୍ଷୀ। ବର୍ଡ଼ସ୍, ଟ୍ରିସ୍, ଗ୍ରାସ୍ ଆଣ୍ଡ ବ୍ରାଉନି ବିସ୍। କ'ଣ ପ୍ରଶ୍ନଟି ଆମର? ହୁମ୍ ଡଜ୍ ସି ସେ ଗୁଡ୍ ମର୍ଣ୍ଣିଂ ଟୁ ଇନ୍ ଦ ସେକେଣ୍ଡ ଷ୍ଟାନ୍ଜା? ସେକେଣ୍ଡ ଷ୍ଟାନ୍ଜା ମାନେ କ'ଣ? ଦୁଇ ନମ୍ବର ଭାଗରେ ସେଇ ବାଲିକାଟି କେଉଁମାନଙ୍କୁ ସୁପ୍ରଭାତ ଜଣାଉଛି? ସେଇ ବାଲିକାଟି ସି ସେଜ୍ ଗୁଡ୍ ମର୍ଣ୍ଣିଂ ଟୁ କେଉଁମାନଙ୍କୁ? ଚାଲ ଦେଖିବା, ପକ୍ଷୀ, ଗଛ, ଘାସ ଆଉ ମଧୁମକ୍ଷୀ। ବର୍ଡ଼ସ୍, ଟ୍ରିସ୍, କ୍ରିପିଂ ଗ୍ରାସ୍
एंड ब्राउनी बीस बुझला पिला मने। नेक्स्ट प्रश्न आमर कौन हुम डज शी आस्क क्वेश्चंस से बालिकाटी को मानक प्रश्न पचार कहला पिला मने को मानक प्रश्न पचार से बालिकाटी आमर सूर्य आकाश पवन पक्षी गच्छ घास आ मधुमक्खी मानक प्रश्न पचार ठीक अच्छे को मानक प्रश्न पचार आकाश स्काई सूर्य सन पवन विंड पक्षी बर्ड्स गच्छ ट्रीज घास ग्रास मधुमक्खी बीस बुझल पिला मने। व्हाट इज हर फर्स्ट क्वेश्चन से बालिकाटीर प्रथम प्रश्न कौन से बालिकाटीर हाउ डिड यू फाइंड आउट इट वाज डे तुम मैंने केमती जान लो कि सूर्य उद्ग्रहण हो गला एटा हैला तार फर्स्ट प्रश्न प्रथम प्रश्न। व्हाट इज द सेकेंड क्वेश्चन से बालिका समस्त को दुई नंबर प्रश्न कौन पचार चंती पिला मैंने हु टोल्ड यू नाइट हैड गॉन अवे किए तुम मान को कहला कि राति चली गला बुझल। तापर प्रश्न देखा कैन यू आंसर हर क्वेश्चंस पचार से गायक तुम मान को पचार तुम्हें से प्रश्न मानक उत्तर दे पार हाँ कि ना कह पाने हाउ डू दे फाइंड आउट इट बी ए डे से मैंने सब केमती जान ले कि सेटा सकाल बोली केमती जान ले पिला मने हाँ सूर्य जो सूर्य जत्ते बेले उद्ग्रहण होउचंती सेई टाइम रे सब पक्षी गच्छ सब समस्ते जानुचंती कि सेटा डे बोली बुझला। व्हाट डज शी से अबाउट हर विल शी गो आउट टू प्ले विथ द बर्ड्स एंड ट्रीज ए प्रश्नटीर अर्थ कौन से बालिकाटी निज विषय कौन कहूँ आउ पचारे बालिकाटी बाहर को जब कि खेल हाँ से बालिका कौन कह विषय आई एम वाइड अवेक मु जाग्रह अच्छी जाग्रह रही आउ खेल भी जी एम सब कहूँ कौन कहूँ आई एम वाइड अवेक आई एम अप नाउ टू आई विल अप नाउ टू आई विल बी राइट आउट टू प्ले विथ यू बुझल पिला मैंने। आमर नेक्स्ट प्रश्न है व्हाई डज शी से गुड मॉर्निंग टू ऑल द ऑब्जेक्ट्स ऑफ नेचर एंड नॉट टू एनी पर्सन गेस व्हाई इज शी अ लवर ऑफ नेचर कौन पचार पिला मैंने से ही बालिकाटी लोक मान गुड सुप्रभात न कहीकी कहीं सुपक्षी गच्छ मान सुप्रभात जनाऊँगी सी कौन प्रकृतिर प्रेमिका कि हाँ सी प्रकृतिर प्रेमिका इज द गर्ल हैप्पी से बालिकाटी हैप्पी अच्छी कि हैप्पी मैंने कौन पिला मैंने से बालिकाटी खुशी रे अच्छी कि हाँ से बालिका आकाश सूर्य पवन पक्षी गच्छ घास मधुमक्खी यही समस्त को देखिकी बहुत खुशी रे अच्छी बोली ए पोएम रे फैनी आर बुकैनन गाइचंती बुझल पिला मैंने। आउ किसी डाउट थी माने व्हाट्सएप रे मेसेज करंतु धन्यवाद।